ପ୍ରଚୁର ଖରା ହେଉଛି, ଗୁଳୁଗୁଳି ମଧ୍ୟ ପ୍ରବଳ ହେଉଛି। କେମିତି ଲାଗୁଛି ରୋଷେଇ କରୁଛି? ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଗୋଟେ ନୁହେଁ, ଏଠି କେତେଟା 3-4ଟା ଗଛ ଅଛି। ଏଠି ଖାଲି ବନେଇ ଦେଉଛି ନାକି? ଚକୁଡ଼ା ରିପାରିଂ କରି ବନେଇବା କଥା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବା, ଯଦି ଚ୍ୟାନେଲ୍ର ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଗକୁ ଯିବା ସାଙ୍ଗମାନେ। ବର୍ତ୍ତମାନର ସମୟ 10:30, ଆଉ ଖରା ପ୍ରଚୁର ଖରା ହେଉଛି, ଗୁଳୁଗୁଳି ମଧ୍ୟ ପ୍ରବଳ ହେଉଛି। ଆଉ ଦେଖିପାରୁଥିବେ ଆକାଶ ପୁରା ଏକଦମ କେମିତି ବାଦଲିଆ କରିକି ଗୁଳୁଗୁଳିଆ କରିକି ରଖିଛି। ଆଉ ଦେଖାଯାଉ ବର୍ଷା ହେଉନି, 10-15 ଦିନ ହେଣି ବର୍ଷା ତା'ର ଦେଖା ଦର୍ଶନ ନାହିଁ, କିନ୍ତୁ ତା'ର ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି, ଅସହ୍ୟ ଗୁଳୁଗୁଳି ଯାହାକୁ କୁହନ୍ତି। ଆଉ ଏ ଗୁଳୁଗୁଳିରେ କେମିତି ମଣିଷ ରହିବ ସେଟା ହେଉଛି ବଡ଼ କଥା। ଆଉ ଯେତେ ଗାଧୋଇଲେ ଯାହା କଲେ ଫ୍ୟାନ୍ର ବି ଗରମ ହାୱା ଆସୁଛି, କିନ୍ତୁ ରହିହେଉନି। ଆଉ ଏପଟ ଦେଖନ୍ତୁ କ'ଣ ରୋଷେଇ ହେଉଛି, ଆଳୁ ଭଜା ଚାଲିଛି, ଆଳୁ ଭଜା ସହିତ ପଖାଳ ଖିଆ ହେବ। ଦେଖନ୍ତୁ ଏପଟରେ ଆଳୁ ଭଜା ଚାଲିଛି, ଏପଟେ ଦେଖାଇ ଦେଉଛି କେମିତି ପୁରା କହିବ ହାଲୋଜିନ୍ ଲାଇଟ୍ ସେଇ ଟାଇପ୍ର କରୁଛି ପୁରା ଏକଦମ। ଝାଳ ଖାଲି ଗମ୍ ଗମ୍ ବୋହୁଛି, ଫ୍ୟାନ୍ର ଯେଉଁ ହାୱା, ସେ ହାୱା ବି ଫ୍ୟାନ୍ ପଙ୍ଖାର ହାୱା ବି ସେ ଗରମ ପୁରା ଆସୁଛି। ଆଉ ଏପଟେ ଦେଖନ୍ତୁ ଏମିତି କିଛି ସିନ୍, ଇଏ ହେଲା ପଡ଼ିଆର ଭ୍ୟୁ। ଏ ଯେଉଁ ଦେଖୁଛନ୍ତି, ଏ ମେଞ୍ଚେ ଯାଇଥିଲେ କେନାଲକୁ ଗାଧେଇବା ପାଇଁ, ଆଉ ଗାଧେଇଲେ ଯେତେ ଗାଧେଇଲେ ବି ଭାଇମାନେ, ଯେତେ ଗାଧେଇଲେ ବି ଶାନ୍ତି ନାହିଁ। ଖାଲି ତ ଗରମ ଗୁଳୁଗୁଳୁ ଝାଳ ବାହାରିଲା, ଖାଲି ଝାଳ ବାହାରିଲା, କେମିତି ରହିବ ମଣିଷ 15-20 ଦିନ ଆଣି ତା'ର ଏତେ ମାତ୍ରାର ଗୁଳୁଗୁଳିଟା ବଢ଼ିଯାଇଛି ନ କହିବା କଥା। ଏତେ ମାତ୍ରାର ଗୁଳୁଗୁଳି ବଢ଼ିଯାଇଛି, ଏମିତି ଗୁଳୁଗୁଳି କେମିତି ସହିବ ମଣିଷ? ଗୋରୁ ଗାଈମାନେ ବିଲର ଯେଉଁ ଚରୁଛନ୍ତି ଗୋରୁ ଗାଈମାନେ, ସେମାନେ ବି ପାଣି ପିଇବା ପାଇଁ ବଡ଼ ଅସୁବିଧା ହେଉଛନ୍ତି, ସେମାନେ ବି ଖରାରେ ଚରି ପାରୁନାହାନ୍ତି ଗୁଳୁଗୁଳିର। ସେମାନେ ଆସିକି ଗଛ ଛାଇ ତଳେ ରହୁଛନ୍ତି, ମୁଁ ଦେଖାଇଦେବି କେମିତି ରହୁଛନ୍ତି ଗଛ ଛାଇ ତଳେ। ମାନେ 10:15 ହେଲା ବେଳକୁ ସେମାନେ ପଳେଇ ଆସୁଛନ୍ତି, ଆସିକି ଗଛ ଛାଇ ମୂଳରେ ଠିଆ ହେଉଛନ୍ତି ପାଣି ପିଇକି। ସେମାନେ ବି ଆଉ ଯେଉଁ ଖରା ହେଉଛି, ସେ ଖରାରେ ଆଉ ସେ ଚରିବା ପାଇଁ ନାରାଜ। ଆଉ ବିଲବାଡ଼ିରେ ବି ତ ଘାସ ନାହିଁ, ବର୍ଷା ନାହିଁ, ଯେହେତୁ ବିଲବାଡ଼ିରେ ବି ଘାସ ସବୁ ମରିକି ଶୁଖିଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ନୁହେଁ, ଏଠି କେତେଟା 3-4ଟା ଗଛ ଅଛି ଏଠି। ଆଉ ଏ ଗଛ ଛାଇ ତଳେ ସବୁ ଗାଈ ବଳଦମାନେ ଠିଆ ହେଉଛନ୍ତି ଆସିକି। ଏଠି କୁଣ୍ଡ ଅଛି, ପାଣି ପିଉଛନ୍ତି। ଇଏ ହେଲା ଆମର ଝୁମ, ସେଠି ରହିଛି ଚମ, ମା ଝିଅ ଏଠି ଅଛନ୍ତି, ଛାଇ ବାବୁ ଦେଖିବା ପାଇଁ ଆସିଥିଲେ ଯେ ଏଠି କେଉଁଠି ଅଛନ୍ତି ବୋଲି। ଦେଖିଲା ବେଳକୁ ଛାଇ ତଳେ ଠିଆ ହେଇକି ପାଣି ପିଉଛନ୍ତି। ଆଉ ଏପଟେ ଦେଖନ୍ତୁ ଜମ ଖାଲି ଚାଟି ପକାଉଛି, ଲୁଣିଆ ଲୁଣିଆ ଲାଗୁଛି ବୋଲି ଚାଟି ପକାଉଛି ଜମ। ଚମ ନା ଝୁମ, ଝୁମ ତ ମୁଁ ଦେଖିବା ପାଇଁ ଆସିଛିନି କେଉଁଠି ଅଛନ୍ତି ସେମାନେ। ତ ଖରା ଦୁର୍ଲମ ଖରା ହେଉଛି, ଭାରି ଜୋରେ ଖରା ହେଉଛି। ତ ଦେଖିନି ଯେ ଆଜି ଗଛ ମୂଳେ ଛାଇ ତଳେ ଠିଆ ହେଇଛନ୍ତି, ଆଉ ପାଣି ବି ପିଉଛନ୍ତି ସବୁ। ଦେଖନ୍ତୁ ପାଣି ପିଇବା ପାଇଁ କୁଣ୍ଡ ହେଇଛି, ଏଠି ପାଣି ପିଉଛନ୍ତି ସବୁ। ଦେଖି ଏ ଖରାର ଠିଆ ହେବେ ଛାଇ ତଳେ, ତିନିଟା ବେଳକୁ ପଳେଇବୁ ଘରକୁ। ଘରକୁ ପଳେଇବୁ ନା ପୁଣି ଆସିକି ନେବାକୁ ପଡ଼ିବ ତତେ ଚମଲ? ସେଇଟା ହେଉଛି ତା ମା। ଓହୋ, ଖାଲି କଣ୍ଟ କଣ୍ଟା ଲାଗୁଛି, କଣ୍ଟ କଣ୍ଟା ଲାଗୁଛି, ଖାଲି ନାଳ କରିବ ଚାରିଆଡ଼େ। ଆଉ ଇଏ ଆମର ଦେଖନ୍ତୁ ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଏଲା ରାସ୍ତା, ଏଠି ରଥ କାମ କାର୍ଯ୍ୟ ଚାଲିଛି, ରଥ ତିଆରି ହେଉଛି। ଇଏ ରହିଲା ହନୁମାନ ମନ୍ଦିର, ତ ଦେଖାଇଦେବା ଟିକେ ରଥ କେମିତି ଚାଲିଛି, ତିଆରି ହେଉଛି ରଥ କାର୍ଯ୍ୟ। ଏ ରଥ ନୁହେଁ, ରଥ କେତେ ତାରିଖ? 22 20। ଓହୋ, ତ ଦେଖନ୍ତୁ ଏଠି ରଥ କାର୍ଯ୍ୟ ଚାଲିଛି। ଏ ରଥ ଥିଲା ପୁରୁଣା ରଥ, ସେଇଟା ଖାଲି ବନେଇ ଦେଉଛି ନାକି? ଚକୁଡ଼ା ରିପାରିଂ କରି ବନେଇବା କଥା, ଏସବୁ ନୂଆ କାଠ ନାଇକି? ଖାଲି ଏଇଟା ଖାଲି ସେଟିଂ କରିଦିଆ ହବ।
तो ये रहला मंदिर जगन्नाथ मंदिर ये ए तू कौन भितर पशी गल टांकी भितर पानी गोलिया कर दबा पीबे ना नहीं हाँ तू कौन भितर को पशी गल पता बाहर तो देखते खरार रखापा गरम रक्षा पाइबापी ये छाई थे सब कांडी होती गाई बल पानी कुंड भी अच्छी पानी पीऊँ तो ये तो अच्छा आम पड़वा घर को ये जगन्नाथ मंदिर ये माँ गायत्री मंदिर झुम मान बर्तमान खरा को तो जीवा दूर कथा छाई भी रही होनी आ ये रजपाई सब निपाही घर द्वार कांथ पिंडा सब निपाही हाँ कह आंब आनवा कौन सेक आलु भजा कौन केमी लगुच रोसे कर किंतु लग तो ये देखु जुआड़े अन बेलू कौटी गचमूल भी शांति ना तो गरम लगुच ना भी हाँ गाधिक आस पंखर सुना भात खाई सारे खाइबू खाई सारे तो एपट देखु गरम खराब बेले कौन कर ना ये गचमूल से लुडो खेलुं खरा बेले किए शुंत ना यहाँ लुडो खेल आरंभ कर दे पवन लगुच झाड़ खाली बोही जाऊँ गम गम मैं पुणी छुआ पकई छेलटा कौदिन गरम कम वर्षा भी देखा दस ना केमी आकाश अच्छी बादलिया कर रखी वर्षा उठे आपटू पूर्व आकाश देखते इमती सीन किंतु वर्षा होने गुड़गुड़ी कमुने कि वर्षा होने तो कौन कर दीज लगुच लग लग देख पार लग ठीक छाड़ दल बर्षा हेना आज ना केमी कर रखी अंधार कर बर्षा होने गुड़गुड़ी भी कमार ना धरने दे ढाल दे बर्षाटा हो गरम मनीष रक्षा पाई जाओ रज को पलिद के आड़े अच्छा कड़े पशु पशिला कड़े पशिला पशिला हाँ ये देखते तौ पटर कमी आस बर्षाटा हाँ देखे ना हाँ ना देखु पछपट आकाशर कमी बादलिया करसा टी आसला हाँ टे शांति मिलता बर्षार रक्षा मानने गरम रक्षा मिलता तार तो वर्षा हो देखा जाओ कौन हो बर्तमान टे गुड़गु कम अच्छी क्या सका पर जो गुड़गुड़ी भाई साहब 15 दिन है जो गुड़गु हो मानने असह्य गुड़गु बर्षाटा है टे गरम रक्षा मिलता ता भी होने कौन कर भाई साहब ए बर्षर रज टी कौन है कि रजर पग टे दिए रजुआ पग अलग ए बर्ष रहा पूरा रजर पगर पूरा गरम रहा तो बाहर को जाइलानि बुलाबूली करने घरे रहा पड़ला आ देखा सटरिंग कौट जा तुम
कौट जा सटरी ढेका तू किए गुडलु किए गुडलु एटा धरुची तो कौट जा ढेका तुम्हें दिज बो तुम मजूरी अच्छी ना ना खाली बोई दौ हो बोई दियो बोई दियो तो ये घर करने जो सटरिंग लगी था ये सी सटरिंग छतर लगी था बुझे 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 ये वीडियो करते कि पटा हां तम ये को आगले हम सार ना हां मास्टर प्लास्टर करते ना तम सान सारे आउ थरे कहलु तो बहु ना बहु कुत्ती कुत्ती मुत्ती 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 नबु ना मुत्ती की नबु ना नबु तो ठीक अच्छे सांग मैंने वीडियो टी मुझे शेष कर दूसरी आउ जदि वीडियो टी पसंद आसते तेने गोटे लाइक करा जब चैनल प्रथम थर पर चैनल टी सब्सक्राइब करने तो रोची पुणी आगामी नुआ वीडियो भेट हम नमस्कार।